मा मा मो तिलकटा कोठि रखिलु सा अरे सेठ कोठि थिबो देखे हौ मा मु आसुचे थर सेपटे बेळ गडिलाणी हौ हौ जा बेळ थाउ थाउ फेरी आसिउ बुझलु माँ आग बेले भिक मिलूनि गाँ गाँ बुले थकी जाऊँ सेरे चाउल मिलला बेलू काठिकर पाठ हो हाँ रे पुओ सब से भगवान इच्छा हौ तु बुले बुले थकी जाइबु एवं टी शे शु गंडे मिलू मा अरे कौन कबाट पकई देछंदी गंडे मिलू मा अरे मते आज सखाळ भिक गंडे मिलूनी हौ आगु जाई देखिबा आउ एटी ते सिकुळी पडिछि मते भिक्या कौन मिलिबो सका मनीष का मुँह देखला के जानी आज भिक गंड मिललानी सेपटे बुढ़ी माटा उपास जाए देखे कौन हब पुआटे आज कुआडे गला के जाने बेल आस बुड़ा को बसला पेटर तार दाना टी भी पड़ना आरी अपेक्षार बसीच मनटा किसी भी भल लगुन ए प्रभु मो पु को रक्षा कर जाए सेपटे टे देखी आसे यही गाँव में तो किसी भिक मिललानी आगु गोटे गाँ देखा जा देखा से गाँव में कौन मिलू ओहो चली चली खरार शोषर मो तंटी पट्टी सुखीगला जाए पोखरी रु दिअंजला पा पी मोर शोष मारिदे आहा कि सुंदर पोखरी टी काच केन्दुपुर पाई जाऊँगी मुदे पी भोक मारिदेवी आ हा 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 भात खाओ डाली खाओ खीरी खाओ आंबिला खाओ पठाई दे।
ଶାଗ ଖାଉ, ଖଟା ଖାଉ, ପିଠା ଖାଉ। ଆରେ ହାଣ୍ଡିଟା କୋଉଠି ଆସିଲା? ଆ ହାଣ୍ଡି ଆ ହାଣ୍ଡିଟା କ'ଣ ଭାରି ଭାରି ଲାଗୁଛି। କ'ଣ ଅଛି ଏ ଭିତରେ? ଏ ହାଣ୍ଡିରେ କ'ଣ ଅଛି? ଆହ କି ଅପୂର୍ବ ବାସ୍ନା! ଯାଉଛି ଉପରକୁ ନେଇ ଦେଖେ ଏଥିରେ କ'ଣ ରହିଛି। ଆରେ ଏ କ'ଣ? ଯେଉଁ ଦରବର ନାଁ କହି ପାଣି ପିଉଥିଲି ସେସବୁ ଦରବ ୟା ଭିତରେ ଅଛି। ମୋ ପେଟ ପୁରା ଶାନ୍ତି ହେଇଯିବ। କି ଅପୂର୍ବ ଖାଦ୍ୟ! ମୁଁ ଦରବ ଏ ହାଣ୍ଡି ଭିତରେ ରଖି କିଏ ବସେଇଲା? ଏମିତି କୁଆଡ଼େ ଦେଖାଯାଉନାହାନ୍ତି। ଛାଡ଼ ହ, ଆଗେ ଖାଇନିଏ, ସେ କଥା ପରେ ଭାବିବି। ତୁ ଆସୁଛୁ ଆସୁ। ମୋର ତ ପେଟ ପୁରିଗଲା, ବାକି ଦରବ ମା ପାଇଁ ନେଇକି ଯିବି। ମା ମା କୁଆଡ଼େ ଗଲା କେ ଜାଣି? ହଉ ହାଣ୍ଡିଟାକୁ ଶିକାରରେ ରଖିନି, ମା ଆସିଲେ ଖାଇନେବ ଆଉ। ଓ ଏମିତି ସ୍ୱାଦିଷ୍ଟ ଭୋଜନ ମୁଁ ମୋ ଜୀବନରେ କେବେ ଖାଇନଥିଲି। ହଉ ଯାଏ, ସକାଳ ପୁଅରୁ ମଣିଷ ପୁରା ଥକିଗଲାଣି। ହଉ ଯାଏ, ମସିଣାଟା ପରେ ଟିକେ ବିଶ୍ରାମ ନେବି। ସାରା ଏମିତି କ'ଣ ମହମ ହେଇ ବାସୁଛି? ଆରେ ଏ ଶିକାରେ କ'ଣ ଗୋଟେ ହାଣ୍ଡିଟେ ଅଛି, ଯାଇ ଦେଖେ। ଛାଡ଼ ହଉ, ଯେଉଁଠୁ ଆସୁଛି ଆସୁ, ଆଗ ପେଟ ପୁରା କରି ଖାଇନି। କି ସ୍ୱାଦିଷ୍ଟ ଖାଦ୍ୟ, ମୁଁ ଆଗରୁ ଜୀବନରେ କେବେ ଖାଇନଥିଲି। ଆରେ ପୁଅ, ଏ ହାଣ୍ଡିଟା ତୋତେ କିଏ ଦେଲା? ୟାକୁ କୋଉଠୁ ପାଇଲୁ? ଭଲ ହେଲା କାଲିଠାରୁ ଆଉ ବାର ଦୁଆର ଶୁଣ୍ଡି ପିଣ୍ଡା ହେବାକୁ ପଡ଼ିବନି। ତୁ ସିଧା ସେ ପୋଖରୀ କୂଳକୁ ଚାଲିଯିବୁ, ଆଉ ଏମିତି ଗୋଟିଏ ଗୋଟିଏ ଦିନକୁ ହାଣ୍ଡି ଆଣିବୁ। ଆମ ମା ପୁଅ ଦୁଇ ଜଣଙ୍କର ଦିନ ଯିବ। ହଉ ହଉ, କାଲିଠୁ ମୁଁ ସେମିତି କରିବି। କାଲିଠୁ ମୁଁ ସେଇ ପୋଖରୀ କୂଳକୁ ଯିବି, ଆଉ ସେ ହାଣ୍ଡିଟିକୁ ଧରିକି ଆସିବି। ଦେଖା ଦେଖି ସଂସାର ଯାକ କର୍ମକୁଡ଼ିଆ ହୋଇଯିବେ। ଏମାନଙ୍କୁ ପାଣି ଚଖିବାକୁ ହିଁ ପଡ଼ିବ, ଏମାନଙ୍କ ପାଇଁ ଗୋଟିଏ ନୂଆ ହାଣ୍ଡି ତିଆରି କରିବାକୁ ହିଁ ପଡ଼ିବ।
ଇଲୁ ଭାଲୁ ଲୁ ଭାଲୁ ମରି ଗଲୁ କିଏ ବାଡ଼ୁଛି ଇଲୁ ବୋଲୁ ଇରେ ବାପାରେ ଆରେ ଛାଡ଼ରେ ମୋତେ ଇରେ ବୋଲୁ କିଏ ବାଡ଼ୁଛି ସବୁ ସେଇ ମା ପାଇଁ ହେଇଛି ସେଠି ଯାହା ସବୁ ଘଟିଲା ତାର ମୂଳ ଦାୟୀ ହେଉଛି ମା ହଉ ମୁଁ ତ ମଜା ନେଇଗଲି ମା ବି ମଜା ନଉ ମୋ ପୁଅ ପରି କିଏ ହବ ସିଏ ତ ଖାଇଦେଇଥିବ ମୁଁ ଯାଉଛି ଖାଇନେ ବଞ୍ଚିଗଲା ମଣିଷ ଏମିତି ମାଡ଼ ମୁଁ ଜୀବନରେ ମୁଁ କେବେ ଖାଇନଥିଲି ତୋଫାନ ଭଳି ତ ମାଡ଼ି ଆସିଲା ଆଉ ତୋଫାନ ଏ ପୋଡ଼ାମୁଆ ହାଣ୍ଡି ଭିତରେ ଏତେ ସବୁ ମାଡ଼ କିଏ ଭର୍ତ୍ତି କଲା ଯେ ଯାଏ ୟାକୁ ସେ ଖତ ଗଦା ମୂଳେ ରଖିଦେ ଥର ଯାହା ହେଲା ହେଲା ଆର ଥରକୁ ସବୁ କଳାକନା ବୁଲେଇ ଦେବା ମନେ ରହିଲା ତ ଠିକ ଅଛି ଯାହା ହେଲା ହେଲା ମୁଟାମୁଟି କରିକି ଆରମ୍ଭ କରିଦେବା ନହେଲେ ସକାଳେ ହେଇଯିବ କେହି ଆସିଯିବ ଦେଖିଦେବ ଚାଲ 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 ହଁ ମା ହଁ ଚା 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 ଦେଖିବା ସେଥିରେ କଣ ସବୁ ଅଛି ହ୍ୟାଲୋ ମା ରହ କାଳେ ପୁଣି ଥରେ ସେ ଭିତରେ ମାଡ଼ ସବୁ ଥବ ମୁଁ ଆଗେ ଦେଖିନି ହ୍ୟାଲୋ ମା ଏ ସିନ୍ଦୁକ ଭିତରେ ତ କେତେ ଅଳଙ୍କାର ରହିଛି ଚା ସିନ୍ଦୁକଟା ଘରକୁ ନେଇ ପଳେଇବା ବୁଝିଲୁ ମା ଏବେ ମୁଁ ଆଗ ଭଳି କର୍ମ ଅଳସୁଆ ହେବି ନାହିଁ ଏଥିରେ ଯେତେ ସବୁ ଅଳଙ୍କାର ଥିଲେ ମଧ୍ୟ ମୁଁ ଏଥର କର୍ମ କରିବାକୁ ଯିବି ନିଜେ କର୍ମ କରିବି ଆଉ ପେଟ ପୋଷିବି ଥରେ ପୁଅ ଆମେ ଆମ ଧନ୍ଦା ଦେଖିବା ବୁଝିଲୁ ହଉ ମା ହଉ